Black Diamond. ବ୍ଲାକ୍ ଟାଇମ୍ ଏଇଟା ହେଲା କୋଇଲା, ସବୁ କୋଇଲା, ଖୋଳା ହେଉଛି ପୁରା କୋଇଲା, ଚାର ତ ଖୋଳା ସାଙ୍ଘାତିକ ଚାଲିଛି, ଏପଟେ ସବୁ ଭୁଆ ହେଉଛି ଗାଡ଼ି ହେଲା। ଏଇଟା ହେଲା ଚାରିଆଡ଼େ ଅଭିମାନ, ଚାରିଆଡ଼େ ଯାକ କୋଇଲା, କ'ଣ ଯେତେ ଯୁଆଡ଼େ ଖୋଲିଲେ ଖାଲି ସେପଟେ ଦେଖୁନାହାନ୍ତି ଖୋଳା ହେଉଛି କେମିତି ବସ୍ଟ ସାଙ୍ଘାତିକ, ଏଗୁରା ବି ସବୁ କୋଇଲା, କୋଇଲା ଗାଡ଼ିରେ ଭର୍ତ୍ତି ହେଇଯାଉଛି ଏମ୍ସିଏଲ୍ର, କେତେ ଗାଡ଼ି ହେବ ଦେଖନ୍ତୁ।